ବୁଡ଼ିଯିବ ଖେରସନ୍ ସହର। ଭାଙ୍ଗିଲା ନିପୋ ନଦୀର ବଡ଼ ଡ୍ୟାମ୍। ୟୁକ୍ରେନ୍ ପାଇଁ ବଢ଼ିଲା ବିପଦ। ୟୁକ୍ରେନ୍ର ସବୁଠୁ ବଡ଼ ଡ୍ୟାମ୍ କାଖୋବାକ୍ ଡ୍ୟାମ୍ ଉପରେ ହାମଲା କରିଛି ରୁଷ, ଫଳରେ ନଦୀବନ୍ଧ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହୋଇଯାଇଛି। ଡ୍ୟାମ୍ ଭାଙ୍ଗିଯିବାରୁ ୟୁକ୍ରେନ୍ର ଅଧିକ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ନିପୋ ନଦୀରେ ଜଳସ୍ତର ବଢ଼ୁଥିବାରୁ ତଳିଆ ଅଞ୍ଚଳ ଗାଁଗୁଡ଼ିକୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ସବୁଠୁ ବଡ଼ ଡ୍ୟାମ୍ ଧ୍ୱଂସ ହୋଇଥିବାରୁ 80ରୁ ଅଧିକ ଗାଁରେ ହାହାକାର ପରିସ୍ଥିତି ଲାଗି ରହିଛି। ପ୍ରାୟ 42,000 ଲୋକ ପ୍ରଭାବିତ ହେବା ଆଶଙ୍କା ଦେଖାଦେଇଛି। ଅନ୍ୟପଟେ ଡ୍ୟାମ୍ ଉପରେ ହାମଲା ନେଇ ରୁଷ ୟୁକ୍ରେନ୍ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଲାଗି ରହିଛି। ଉତ୍ତର ୟୁକ୍ରେନ୍ ନିପୋ ନଦୀ ଉପରେ ଥିବା କାକୋବାକ୍ ଡ୍ୟାମ୍ ଅଞ୍ଚଳ ଏବେ ରୁଷ କବ୍ଜାରେ ରହିଛି। ୟୁକ୍ରେନ୍ ସେନା ଏହି ଡ୍ୟାମ୍ ବୋମା ପକାଇ ନଷ୍ଟ କରିଥିବା ରୁଷ ସେନା ଅଭିଯୋଗ କରିଛି। ୟୁକ୍ରେନ୍ର ଯୁଦ୍ଧଭୂମିରେ ବନ୍ୟା ଭଳି ସ୍ଥିତି ସୃଷ୍ଟି କରିଛି ରୁଷ। ଅନ୍ୟପଟେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସିକ୍ ଜରୁରୀକାଳୀନ ବୈଠକ ଡାକି ଆଲୋଚନା କରିଛନ୍ତି। ପରିସ୍ଥିତିକୁ ମୁକାବିଲା ପାଇଁ ରଣନୀତି ପ୍ରସ୍ତୁତ କରିଛି ୟୁକ୍ରେନ୍। ନିପୋ ନଦୀ ଉପରେ ଥିବା କାଖୋବାକ୍ ଡ୍ୟାମ୍ର ଲମ୍ବା ପ୍ରାୟ 30 ମିଟର ଆଉ ଏହା 3.5 କିଲୋମିଟର ପରିଧି ପର୍ଯ୍ୟନ୍ତ ବ୍ୟାପିଛି। ସୋଭିଏତ୍ ରୁଷ ବେଳେ 1956 ଏହି ଡ୍ୟାମ୍ ନିର୍ମାଣ ହୋଇଥିଲା। ତେବେ ଏହି ଡ୍ୟାମ୍ କାରଣରୁ ଏବେ ୟୁକ୍ରେନ୍ ବିଭିନ୍ନ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ନିପୋ ନଦୀ ଉପରେ ଥିବା କାଖୋବାକ୍ ଡ୍ୟାମ୍କୁ କିଏ ଧ୍ୱଂସ କଲା ତାକୁ ନେଇ ରୁଷ ଓ ୟୁକ୍ରେନ୍ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଲାଗି ରହିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।